ଆସି ହେଇଯିବ ମାସ 2 ମାସ ହବ ନାଇଁ ନା ହେଇନି ମାସେ। ଆଚ୍ଛା କଲେଜରେ କ୍ଲାସ କଲଣି ସମସ୍ତେ? କଲେଜରେ ବି ବିଭିନ୍ନ ଶୈଳୀରେ ସବୁ ପାଠ ପଢା ହଉଥିବ, ଏଥିପାଇଁ କହୁଛି ତମେ ଗୋଟେ ସ୍କୁଲ ପାସ ହେଇକି ଆସିଛ, ଏବେ ଗୋଟେ ଗୋଟେ କଲେଜରେ ସବୁ ପଢୁଛ, ବିଭିନ୍ନ ପ୍ରକାର ଲେକ୍ଚରର୍ସ ତମକୁ ପଢଉଛନ୍ତି, ବିଭିନ୍ନ ଟିଚର ତମକୁ ପଢେଇ ଦେବେ, ଏଠି ଗୋଟେ ପ୍ରକାର ପଢା ହଉଛି। ଯଦି ତମ ମାନଙ୍କୁ ଲାଗୁଛି କିଛି ନୂଆ ଆମେ ତରିକାରେ ପଢେଇ ପାରିବା, ଆଉ ଟିକେ ବେଟର ମାନେ ଆମେ କିଛି କରିପାରିବା, ତାହେଲେ ମଧ୍ୟ ତମେ କହିବ। ଠିକ, କୋଉଟା ବୁଝିପାରୁନ, ମୁଁ କେସ୍ ଗୋଟେ ବିଷୟ ପଢେଇଦେବି, ମୁଁ ପଢେଇ ଦେଇକି ପଳେଇବି, ମୁଁ କଣ ସମସ୍ତଙ୍କ ବିଷୟରେ ଜାଣୁଛି? କିଏ ବୁଝିଲା ନ ବୁଝିଲ ଜାଣିବେ କି? ତେଣୁ କରିକି ନା ସେଟା କିଏ କହିବ ମତେ? ତମେ ମାନେ କହିବା ଦରକାର ନାନି। ତେଣୁ ତମେ ମତେ କହିବ କୋଉଟା ବୁଝିନ କି କୋଉଟା ବୁଝିଛ, ଏକ ବାଡେ ସିଷ୍ଟମ ନାହିଁ ଅଛି କି ମାଡ ହଉଛି? ଆଉ କୁହ ବି ଯାଉଛି ଜିନିଷ ସବୁ 10 ଥର ପଚାରିଲେ ବି କିଛି ଅସୁବିଧା ନାହିଁ, କାହିଁକି ନା ତମେ ନେଇକି ତା ସହିତ ତୁମର ଡାଉଟ କ୍ଲିୟର କରିବା ପାଇଁ। ତେଣୁ କରିକି ନା ତମେ କଲେଜ କେବେ ଭାବିବେନି ହଁ କାଳେ ସାର ଗାଳି ଦେବେ କି ମ୍ୟାମ ଗାଳି ଦେବେ 10 ଥର ପଚାରିଲେ, କାହିଁକି କହୁଛି ଯେ ତମର ଏଇଟା ଫାର୍ଷ୍ଟ ଇୟର ଠିକ ଅଛି, ସେକେଣ୍ଡ ଇୟର କୁ ସେଇ ଅଭ୍ୟାସଟା ଯଦି ରହିଯିବ ହଁ ଯାହା ତ ପଢା ହଉଛି ସ୍କିପ କରିକି ପଳେଇବା, ତାହେଲେ ସେକେଣ୍ଡ ଇୟର ରେ ତମେ ଅସୁବିଧାରେ ପଡିବ। ତେଣୁ କରିକି ନା ଯୋଉ ନ ବୁଝି ପାରୁଛ ତମକୁ ପୁରା ପୁରି ଫ୍ରିଡମ ଦିଆଯାଇଛି, ତମେ ଓପନ ପଚାରିବେ ଠିକ ଯେ ଏଇଟା ଆମକୁ ବୁଝିପାରୁନୁ କି ଆମକୁ ଆଉ ଥରେ ବୁଝେଇ ଦିଅ, ସିଏ ଗୋଟେ। ସେକେଣ୍ଡ ହେଲା ମନେ ରହୁନି କିମ୍ବା ଲେଖି ହଉନି, ସେଇଟା ମତେ କହିବ ଟିକେ କାହାକୁ ବ୍ୟଙ୍ଗରେ ଲେଖିକି ବୁଝେଇବାର ଦରକାର ଅଛି, କାହାକୁ ପାଟିରେ ବୁଝେଇ ଦେଲେ ବୁଝି ହଉଛି, ସେଇଟା ମଧ୍ୟ କହିବ କି ମ୍ୟାମ ମୁଁ ଏଇ ଜିନିଷଟା ବୁଝିବନି, ମତେ ବ୍ଲାକବୋର୍ଡରେ ଲେଖିକି ନା ବୁଝେଇ ଦେଲି। ସେଥିରେ ବି କହିଲେ ମୁଁ ତାକୁ ପ୍ରୋବ୍ଲେମ ଜାଣିବି ଆଉ ସେଟାକୁ ଲେଖିକି ବୁଝେଇବି ବା ତମ ତରିକାରେ ତମକୁ ବୁଝେଇବା ପାଇଁ କି ନା ଚେଷ୍ଟା କରିବି। କିନ୍ତୁ ଯଦି ତମେ ମନ ଭିତରେ ରଖିଦବ ଆଉ ତମେ ବୁଝିବନି ଆଗକୁ ତାକୁ ପଳେଇବ, ତାର କ୍ଷତି ହବ, ତମର କ୍ଷତି ହବ, ଇନଡାଇରେକ୍ଟଲି ମୋର କ୍ଷତି ହବ, କାହିଁକି ହବ ମୋର କଣ କ୍ଷତି ହବ, କଣ କ୍ଷତି ହବ କି ଭାବୁଛ? ତମେ କାହାକୁ ଟିକେ ଟ୍ୟୁସନ କରୁଥିବ ତାର ରେଜଲ୍ଟ ଖରାପ ହେଲେ ତମର କଣ କ୍ଷତି ହବ, ମନ ଦୁଃଖ ହୁଏନି ନାଇଁ? ମନ ଦୁଃଖ ହବନି, ସେଇଟା ବଡ କ୍ଷତି ନୁହେଁ ମାନେ ନାଇଁ? ମୁଁ ଭାବିବି ଯେ ମୁଁ ଏତେ ମାନେ ପଢେଇଲି ଛୁଆଟାକୁ ତାର ରେଜଲ୍ଟ ଖରାପ ହେଲା, ହୁଏ ତ ମୋର କୋଉଠି ମିଷ୍ଟେକ ଅଛି ନାଇଁ, କୋଉଠି ମିଷ୍ଟେକ ରହିଲା ମୁଁ ଧରି ପାରିଲିନି, ଯୋଉଟାକି ମୁଁ ତାକୁ ଠିକ ସେ ପଢେଇ ପାରିଲିନି ଆଉ ଛୁଆଟା ମୋର ଖରାପ ରେଜଲ୍ଟ କଲା ନାଇଁ, ତ ତା ସେଥିପାଇଁ ନା ବହୁତ ଗିଲ୍ଟି ହୁଏ, ମନ ଦୁଃଖ ହୁଏ ଯେ ପିଲା କାହିଁକି ଖରାପ ରେଜଲ୍ଟ କଲା, କାହିଁକି ଖରାପ କୋଉଠି ଭୁଲ କଲି କୋଉ ଭୁଲ, ତା ନା ମତେ ଗିଲ୍ଟି କରିବାକୁ ଦବନି ନା ତମେ ଅସୁବିଧାରେ ପଡ଼ିବ, ଓପନଲି ସାଙ୍ଗ ଭଳିଆ ଯାହା ଅସୁବିଧା ଅଛି ମତେ କହିବ କି କୋଉଟା ଏକ୍ସଟ୍ରା ତମେ ଆଉ କୋଉଠି ବୁଝିଛ, ତମକୁ ଲାଗୁଛି ଏଇଟା ଆଉ କିଛି ଏକ୍ସଟ୍ରା ଅଛି ତା ବି ଜାଣିଛ ମତେ ସେୟାର କରିବ, କାହିଁକି କହୁଛି ତମେ ସବୁ ଏକ୍ସଟ୍ରା ଜାଣିଛ, ତମେ ଯଦି ସେଟା କହିବ ଅନ୍ୟମାନେ ବି ଜାଣିବେ ନାଇଁ, ଜ୍ଞାନଟା ବଢିବ, ଜ୍ଞାନ ବାଣ୍ଟିଲେ ବଢେ, ତ ଯାହା ତମ ମନ ଭିତରେ ଅଛି କିଛି ନୂଆ ଜାଣିଛ ସମସ୍ତେ ସମସ୍ତଙ୍କୁ ସେୟାର କରିବ, ଇଭିନ ମତେ ବି ସେୟାର କରିବ, ମୁଁ ମଧ୍ୟ ଯେ ପଣ୍ଡିତ ଯେ ସବୁ ଜାଣିଛି ତମେ ଜାଣି ନା ସେଟା ନୁହେଁ, ବହୁତ ଜିନିଷ ମୁଁ ଜାଣିନି ତମେମାନେ ଜାଣିଥିବେ ଠିକ, ତେଣୁ କରିକି ଆମେ ସେୟାର କରିକି ନା ପାଠ ପଢା କରିପାରିବା ଆଗକୁ, ହଁ ଯାହା ପ୍ରୋବ୍ଲେମ ହବ କହିବ, କୋଉଠି ବୁଝିପାରୁନ କହିବ, ତମକୁ ଏକ୍ସଟ୍ରା କଣ ଦରକାର ସେଟା ମଧ୍ୟ କହିବ, କ୍ଲିଅର? ତାହେଲେ ଆମେ କଣ ପଢିବା, ଆମର ସରି ଯାଇଥିଲା ମଥୁରା ମଙ୍ଗଳ, ସରି କଣ ପଢା ହଉଥିଲା ରେ, ଗୋଟେ ଗପଟେ ପଢା ହଉଥିଲା ରେ, ହଁ ସରି ଉପନ୍ୟାସଟା ଆଉ ଗୋଟେ କଥା, ଫାର୍ଷ୍ଟ ଇୟର ରେ ଯାହା କ୍ଲାସ ମିସ୍ କରୁଛୁ କରୁଛୁ ସେକେଣ୍ଡ ଇୟର କୁ ଚେଷ୍ଟା କରିବ ସବୁ କ୍ଲାସ ଆଟେଣ୍ଡ କରିବା ପାଇଁ, କାହିଁକି ନା ତମ ପାଖରେ ବହୁତ କମ ସମୟ, ସେକେଣ୍ଡ ଇୟର ବେଶି କୋର୍ସ ଅଛି, ଏଇଟା 4-5ଟା ବିଷୟ ଗପ, ସେକେଣ୍ଡ ଇୟର ବହୁତ ଗୁଡ଼ିଏ କୋର୍ସ ଅଛି ସରିବା ପାଇଁ ଟିକେ କଷ୍ଟ ହବ ହେଲା, ତେଣୁ କରିକି ତମେ ଚେଷ୍ଟା କରିବ ସବୁ କ୍ଲାସ ଆଟେଣ୍ଡ କରିବା ପାଇଁ, ଯାହା ମଧ୍ୟ ମସ୍ତି ଏଇ ବର୍ଷ କରିଦେବ, ଆର ବର୍ଷକୁ ପୁରା ଷ୍ଟ୍ରିକ୍ଟଲି ପାଠ ପଢିବ ଠିକ। ଆମର ପଢା ଯାଉଥିଲା ଗୋଟେ ଉପନ୍ୟାସ, ଉପନ୍ୟାସର ନାଁ ଅଛି ମଲା ଜହ୍ନ, ମଲା ଜହ୍ନ ଉପନ୍ୟାସ ଟି ପଢା ଯାଉଥିଲା, ଯୋଉ କ୍ଲାସ ଟା ହୁଏତ ତମେ ମାନେ ଅନଲାଇନରେ ଥିବ କି ନାହିଁ ମୁଁ ଜାଣିନି, ଇଏ ଖାଲି ଏକୁଟିଆ ଥିଲା ଦିଟା କ୍ଲାସ ହେଇଛି, ତ ତା ଦେହରେ ଯୋଉ ମଲା ଜହ୍ନ ଟି ଉପନ୍ୟାସ ଟି ଉପେନ୍ଦ୍ର କିଶୋର ଦାସଙ୍କର ମଲା ଜହ୍ନ ନାମକ ଉପନ୍ୟାସ ଯେତିକି ପଢା ହେଇଛି, ଯେହେତୁ ତମର ବଡ ବଡ ବିଷୟ ଗୁଡା ଯଦି ଆମେ ବାରମ୍ବାର ରିପିଟ କରିବା ବହି ସରିବ ନାହିଁ, ତେଣୁ ମୁଁ ସଂକ୍ଷେପରେ ବିଷୟଟି ତମକୁ କହିଦଉଛି, ଯଦି କାବ୍ୟ କି କବିତା ହେଇଥାନ୍ତା ମୁଁ ଆଉ ଥରେ ପଢେଇଥାନ୍ତି ପୁରା ଧାଡି ଧାଡି, ଯେହେତୁ ଗପଟିଏ
ତମର ଉପନ୍ୟାସଟି ଗପ ଭଳି ସରଳ ଭାଷାରେ ଲେଖା ହେଇଛି, ତେଣୁ ତମକୁ ମୁଁ ଯେତିକି ପଢେଇଛି ସର୍ଟ ରେ କହିଦଉଛି, ମନେ ରହିଥିବ, କିଛି ଅସୁବିଧା ହବନି। ତ ଏଇ ଉପନ୍ୟାସରେ ଅଛି କଣ, ଆମ କଣ ହଉଥିଲା, ସତୀ ବୋଲି ଗୋଟେ କ୍ୟାରେକ୍ଟର ଅଛି, ସତ୍ୟଭାମା ଝିଅଟାର ନାଁ ସତ୍ୟଭାମା, ଡାକ ନାମ ସତୀ, ଆଉ ବାପା ମାମା ଅତି ସ୍ନେହରେ ସତ୍ୟଭାମା ବୋଲି ଦେଇଥିଲେ। କିନ୍ତୁ ସେଇ ଯୋଉ ସତ୍ୟଭାମା ଯିଏ ସତୀ ନାମକ କ୍ୟାରେକ୍ଟରଟି ବା ଚରିତ୍ରଟି, ସିଏ ତାର ଦୁଃଖଦ କାହାଣୀ ଗୁଡିକ ସିଧାସଳଖ ଭାବରେ ଏଇଠି ଲେଖକଙ୍କ ବା ଉପନ୍ୟାସିକଙ୍କର ମାଧ୍ୟମରେ ପରିପ୍ରକାଶ କରୁଛି, କହୁଛି, ତାହା ମାଧ୍ୟମରେ ଉପନ୍ୟାସିକ ଲେଖୁଛନ୍ତି। କିନ୍ତୁ କ୍ୟାରେକ୍ଟରଟି ବା ସେ ଯୋଉ ଚରିତ୍ରଟି ସତେ ଯେମିତି ନିଜର ଜୀବନରେ ଘଟିଥିବା ପ୍ରତ୍ୟେକଟି ଘଟଣାକୁ ଲୋକମାନଙ୍କ ଆଗରେ ଜଣାଉଛି, ତା ଦେହରେ ରହିଛି କଣ ନା, ଗୋଟେ ସମୟ ଥିଲା, ଲେଖକ ଯୋଉ ସମୟରେ ସାହିତ୍ୟ ରଚନା କରିଥିଲେ ସେଇ ସମୟରେ କଣ ହଉଥିଲା, ଏଇ ଯୋଉ ଝିଅଟି ଥିଲା ଗୋଟେ ବ୍ରାହ୍ମଣ ପରିବାରର ଝିଅଟି, ସେଇ ସମୟରେ କଣ ହଉଥିଲା, ବ୍ରାହ୍ମଣ ପରିବାରରେ ଝିଅ ବୋହୂ ମାନଙ୍କୁ ଘରୁ ବାହାରକୁ ଛଡା ଯାଉନଥିଲା, ତାକୁ ପୁରା ଆକଟ ଭିତରେ ରଖାଯାଉଥିଲା, ସେମାନଙ୍କର ଯଦି ବି କିଛି ଗୋଟେ ଅସୁବିଧା ହେଇଗଲା, ସ୍ୱାମୀ ବାହାର କରିଦେଲା, ତାହେଲେ ମଧ୍ୟ ପୁରା କାହା ପାଖରେ ରହିପାରିବେନି, ଦୁନିଆ ନିନ୍ଦା ଅପମାନ ସହିବାକୁ ପଡୁଥିଲେ। ବାହାଘର ଠିକ କମ ବୟସରେ ତାଙ୍କୁ ବିବାହ କରାଯାଇ ଯାଉଥିଲା, 11 ବର୍ଷ 12 ବର୍ଷ ବୟସରେ, ଯୋଉ ବୟସରେ ବିବାହର ଅର୍ଥ ସେମାନେ କିଛି ଜାଣିନଥିଲେ, ସେଇ ବୟସରେ ସେମାନଙ୍କୁ ବିବାହ କରେଇ ଦିଆଯାଉଥିଲା। ତେଣୁ କରିକି କଣ ହେଲା, ଏଇ ଯୋଉ ସତୀର କ୍ୟାରେକ୍ଟରଟି ସେଇଭଳି କିଛି ଗୋଟେ ଘଟଣା ଘଟିଥିଲା, ସେ ସତୀ ମନେ ପକଉଛି କଣ ହେଇଛି ଘଟଣାରେ, ତାର ସେ ଜଣକୁ ନାଥନନା ବୋଲି ଗୋଟେ କ୍ୟାରେକ୍ଟର ଅଛି, ଆଉ ଗୋଟେ ଚରିତ୍ର ନାଥନନା, ତା ନା ସେ ସତୀଟି ତାକୁ ଭଲ ପାଇଛି, ନାଥନନା କି ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ସତୀର ବାପା ମା କଣ କରିଛନ୍ତି, ତାର ଯେତେବେଳେ 12 ବର୍ଷ 11 12 ବର୍ଷ ହେଇଯାଇଛି, ବାପା ମା ନେଇକି ନା ବାହାଘର କରିଦେଇଛନ୍ତି, ସେ ବାଛିଥିବା ଗୋଟେ ପ୍ରସ୍ତାବ ଯେ କି ଦେଖିବା ପାଇଁ ବିରାଟ କାୟ ଚିକଣ କଳା ମୁହଁ ସାରା କଣ ଥିଲାରେ ଦାଗ, ବସନ୍ତର ଦାଗ, ଆଉ ଦ୍ୱିତୀୟ ବିବାହ, ପ୍ରଥମ ସ୍ତ୍ରୀଟି ତାର ମରିଯାଇଛି, ଦ୍ୱିତୀୟ ବିବାହ ମଦ୍ୟପ, ଏଇଭଳି ଗୋଟେ, ଆଉ ତାକୁ ଢେର ଗୁଣ ବୟସରେ ବଡ ଏଇଭଳି ଗୋଟେ ପୁରୁଷ ସହିତ ତାର ବାପା ମା ତାକୁ ଜୋର ଜବରଦସ୍ତ ବିବାହ କରିବେ, ସିଏ ତାକୁ କଣ କରିଛି, ସିଏ ଯେତେବେଳେ କମ୍ପେୟାର କରେ ଯେ ନାଥ ନନା ଏତେ ସୁନ୍ଦର ମୋର ବାହାଘର ହେଇଯାଇଛି, ବାହାଘର ସେ ଲୋକ ଯେମିତି ସୁନ୍ଦର ହଉ ବା ସୁନ୍ଦର ହଉ ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ଯଦି ତାର ଚରିତ୍ରଟି ଭଲ ଥିବ, ଚରିତ୍ରଟି ଭଲରେ କିଛି ନାହିଁ, କାରଣ ସେ ମଦ୍ୟପଟି ଏବଂ ସବୁବେଳେ ବାଡିଆ ବାଡି କରୁଛି ସ୍ତ୍ରୀଟି, ତେଣୁ ଯାହା ହଉ ଏମିତି କିଛି ଗୋଟେ ସମୟରେ ଝଗଡ଼ା ଝାଣ୍ଟି କରିକି ସ୍ତ୍ରୀକୁ ଘରୁ ବାହାର କରିଦେଇଛି, ଘରୁ ଯେତେବେଳେ ସେ ବାହାର କରିଦେଇଛି, ତାର ବାପା ମା ତା ପରବର୍ତ୍ତୀ ସମୟରେ ମରିଯାଇଛନ୍ତି, ଆଗରେ ବାପା ମା ମରିଯାଇଛନ୍ତି, ତାର ତାର ଏଇ ଯୋଉ ଝିଅଟିର ସତୀଜି ତାର ବାପା ମା ମରିଯାଇଛନ୍ତି, ତ ସ୍ୱାମୀ ବାହାର କରିଦେଲା, ରହିବ କାହା ପାଖରେ, ଆଉ କିଏ ଅଛି କି ତାର ସାହସ କି ନାହିଁ, ତେଣୁ ସେଇ ଯୋଉ ନାଥ ନନା ଯେ କି ସେତେବେଳେ ଭୁବନେଶ୍ୱରରେ ରହିକିନା ପାଠ ପଢୁଥିଲା, ସେଇ ନାଥ ନନା ତାକୁ ଆଶ୍ରୟ ଦେଇଛି, ତାପରେ ଲୋକମାନେ ବହୁତ କଥା କହୁଛନ୍ତି, ଯେହେତୁ ନାଥ ନନା ଗୋଟେ ଅବିବାହିତ, ଇଏ ସ୍ୱାମୀକୁ ଛାଡିକି ଘରୁ ଶାଶୁଘର ବାହାର କରିଦେଇଛନ୍ତି, ଗୋଟେ ଝିଅଟି ଆସିକି ରହିଛି, ତ ସାହି ପଡିଶା ବହୁତ କଥା କହିଛନ୍ତି, ଇଏ ବହୁତ ଥର ଚେଷ୍ଟା କରିଛି ଘର ଛାଡି ଚାଲିଯିବ, କିନ୍ତୁ କିଛି ଗୋଟେ ବଡ ଧରଣର ଷ୍ଟେପ ନେଇଯିବ, କିଛି ଗୋଟେ ମାନେ ଭୁଲ କରିବ ଯୋଉଥିରେ କି ମାନେ ଜୀବନ ତ୍ୟାଗ କରିଦେବ, ଯାହା ଫଳରେ କି ନାଥ ନନାକୁ ଆଉ ଏତେ କଥା ଶୁଣିବା ପାଇଁ ପଡିବନି, ତ ସେଇ କଥାକୁ ନେଇ ବିଭାବୁ ବାବୁ ସିଏ ପୁଣି ବର୍ଣ୍ଣନା କରି ବସିଛି କୋଉ ବିଷୟରେ, ତାର ଯୋଉ ଛୋଟବେଳ ଘଟଣା ଗୁଡିକ ବର୍ଣ୍ଣନା କରିଲେ, କିଭଳି ଭାବରେ ତାର ଜୀବନ ଶୈଳୀଟି ଚାଲୁଥିଲା, କିଭଳି ତାର ବାହାଘର ହେଲା, ଆଉ କିଭଳି ଭାବରେ ସେଠି ସ୍ୱାମୀଟି ତାର ଅତ୍ୟାଚାର କଲା, ବା ସେଇଠି ସ୍ୱାମୀର ଅତ୍ୟାଚାରର ଶିକାର ହେଇଥିଲା, ସମ୍ମୁଖୀନ କରିଥିଲା ଶିକାରର, ତେଣୁ କରିକି ସେଇ କଥାକୁ ନେଇକି ସେ ବି ଭାବୁଛି ଯେ ଯେତେବେଳେ ସେ ଛୋଟ ଥିଲା କିଭଳି ଭାବରେ ବାପା ମା ତା ନାଁ ଟି ରଖିଥିଲେ ସତ୍ୟଭାମା, ସତ୍ୟଭାମା ନାଁ ଶୁଣିଲେ ଭଲ, ଗୋଟେ ଭଲ କ୍ୟାରେକ୍ଟରର ଝିଅଟେ ବା ଗୋଟେ ଭଲ ଝିଅଟେ, ସଂସ୍କାରୀ ଝିଅଟେ, କିନ୍ତୁ ସିଏ ସବୁବେଳେ ଭାବେ ମୋ ସହିତ ମୋ ନାଁ କେବେ ଜମା ବି ମ୍ୟାଚ୍ କରେନି, କାହିଁକି ଇଏ ହେଲା ବାପା ମାଙ୍କର ଗୋଟିଏ ଝିଅ, ଅତି ସ୍ନେହ ଶ୍ରଦ୍ଧା ହେତୁ ସେ କାହାକୁ ଖାତିର କରେନି, କାହାକୁ ମାନେନି, ସାହି ପଡିଶାରେ କିଛି ନା କିଛି ଭୁଲ କରେ, ସବୁବେଳେ ତା ନାଁରେ କିଛି ନା କିଛି କମ୍ପ୍ଲେନ ଶୁଣିବାକୁ ପଡେ, ତେଣୁ କରି ସେ କହୁଛି ମୁଁ ତ ଏତେ ଉଦଣ୍ଡି ଏତେ ଚଣ୍ଡି, ସବୁବେଳେ ମୋ ନାଁରେ କିଛି ନା କିଛି, ଆଉ ଜିତପୁର ମୋ ନାଁରେ କିଛି ନା କିଛି ଘଟଣା ଶୁଣାଯାଏ, ଗାଁ ଲୋକମାନେ ଆସି ବାପା ମାଙ୍କୁ କୁହନ୍ତି, ତାହେଲେ କଣ ଭାବିକି ବାପା ମା ଦେଇଥିଲେ ମୋ ନାଁ ସତ୍ୟଭାମା, ମୋ ନାଁ ସହିତ ମୋର କାର୍ଯ୍ୟକଳାପ ଗୁଡିକ କିଛି ବି ସମାନତା ରହୁନାହିଁ, ସାମଞ୍ଜସ୍ୟ ନାହିଁ, ତ ଏଇ କଥା କହିଲା ପରେ ତାପରେ କହୁଛନ୍ତି ଯେ ସେ ମନେ ପକେଇଛି, ତା ବାପା କହିଛି ଯେ ସବୁବେଳେ କଣ ବାହାରକୁ ଯାଉଛୁ, ତୋର ବାହାଘର ବି ହେଇ ଯାଇଛି, ସେତିକିବେଳେ ନାଥ ନନାର କଥା କିଛି ପଡିଛି, ନାଥ ନନା ଯେତେବେଳେ ଝିଅଟି କଅଁଳ ଫୁଲ ତୋଳିବା ପାଇଁ ପାଖ ପୋଖରୀକି ଯାଉଛି, ଓଦା ହେଇଯାଉଛି, ନାଥ ନନା ତାକୁ
ତାକୁ ଗୋଟେ କଟାକ୍ଷ ଦୃଷ୍ଟିରେ ଦେଖୁଛନ୍ତି, ତାପରେ ତାକୁ ଘର ଇଏ ରାଗି ଯାଉଛି, ଏମିତି କିଛି ଘଟଣା ତାଙ୍କ ଭିତରେ ଟିକେ ମନୋମାଳିନ୍ୟ ହେଇଯାଇଛି, ଯାହାଫଳରେ କି ନାଥ ନନା ସହିତ କଥାବାର୍ତ୍ତା କରୁନାହିଁ, ଏବଂ ତା ଘରକୁ ଯେତେବେଳେ ଆସୁଛି ସେତେବେଳେ ମଧ୍ୟ ତା ବାପା ମାଙ୍କ ସହିତ କଥାବାର୍ତ୍ତା ହେଉଛି ସତ, କିନ୍ତୁ ଝିଅ ସେତିକି ସହିତ କଥାବାର୍ତ୍ତା ହେଉନାହିଁ। ଏତିକି ବାଟ ପଢା ହେଇଥିଲା, ଆ ପରେ କଣ ହବ ଆମେ ଆଗକୁ ପଢିବା ନାହିଁ ବାବା, ଏତିକି ନା। ତେଣୁ ଆଗକୁ ଅଛି ତମର 171 ପେଜ ପଢା ହଉଥିଲା ହେଲା, ତ 71 ପୃଷ୍ଠା ଯାଏ ପଢା ହେଇଛି। ଯୋଉ ବର ଘର କଥା ଶୁଣି ସେତେବେଳେ କିନ୍ତୁ ସତରେ ମୋ ମନ ଖୁସି ହେଇଗଲା, ଯେ ଶୁଣିଛି ବଡ ଘର ବର ବର ଘର ଯୋଉ ଦେଖା ଅଛି ଭାରି ଧନୀ ଲୋକଟିଏ, ତ ସେତେବେଳେ ଧନୀ ବାହାଘରର ଅର୍ଥ କଣ ଏମାନେ ଜାଣିନଥିଲେ, ସେ ଭାବୁଥିଲେ ଧନୀ ଘର ମାନେ ଖୁସିରେ ଚଳିବ ଟଙ୍କା ପଇସା, ଆଉ କିଛି ବାହାଘର ପରେ ଗୋଟେ ଝିଅକୁ କେତେ ଗୋଟେ ପରିବାରର ବୋଝ ନବାକୁ ପଡେ, ସ୍ୱାମୀର ଦାୟିତ୍ୱ ନବାକୁ ପଡେ, ପିଲା ଛୁଆ ଘର ଘର ସେଗୁଡା ତା ମୁଣ୍ଡରେ ନଥିଲା। 12-13 ବର୍ଷର ଝିଅଟିଏ, 11-12 ବର୍ଷର ଝିଅ, ତା ମୁଣ୍ଡରେ ବାହାଘର ଖର୍ଚ୍ଚ କଣ, ସେ ଏତିକି ଜାଣିଥିଲେ ବୁଝିଥିଲେ ଯେ ସେ ତା ସ୍ୱାମୀଟି ପଇସା ବାଲା। ଏତିକି କଥା ଥିଲା ତମର ପଢାରେ, ପୁଣି ପଢା ହଉଛି ବୋଉର ଆଜିକାଲି କଣ ହେଇଛି କି ଜାଣେ, ସବୁବେଳେ ଖାଲି ସେ ମୁହଁ ସୁଦ୍ଧା ଗୋଟେ ଏଠାରେ ବସୁଛି। ତେବେ ବୋଉର କଥା, ତାର ସେ ଯୋଉ ସତ୍ୟଭାମାର ବୋଉ ସତୀ ଯିଏ ତାର ବୋଉ, ସବୁବେଳେ ସେ ମୁହଁ ଶୁକେଇ ବସିବାର କଥା ପଡ଼େଛି। କଣ ଭାବି ଆପଣ ମନକୁ ବେଳେବେଳେ ଗୁଡାଏ କାନ୍ଦୁଛୁ, ଖାଲି ନାଥ ନନା ଆସିଲେ ତାଙ୍କ ସାଙ୍ଗେ ଯାହା ଦଣ୍ଡେ କଥାବାର୍ତ୍ତା ହଉଛି, ନହେଲେ ନାହିଁ, ଦିନେ ଏମିତି ସେଦିନ ଦିନେ ଏମିତି ଯେ ସେଦିନ ଦିନ ଯାକ କଥାବାର୍ତ୍ତା ହଉଥିଲେ ମୁଣ୍ଡରେ ଶୁଣିଲି ବୁଝି କରି। ତ ବୋଉର ମନ ସବୁବେଳେ ଦୁଃଖ, ଝିଅଟି ଦେଖୁଛି କିନ୍ତୁ ଜାଣିନି ଯେ ବୋଉ କାହିଁକି ମନ ଦୁଃଖ କରୁଛି, କାହା ସାଥେ କଥାବାର୍ତ୍ତା ନେଇ। କେବଳ ମାତ୍ର ଯେତେବେଳେ ନାଥ ନନା ଆସୁଛି, ସେ ଯୋଉ କହୁଛି ଯୋଉ କ୍ୟାରେକ୍ଟରଟି, ଏଇ ସମୟରେ ନାଥ ନନା ଯୋଉ କ୍ୟାରେକ୍ଟରଟି ସେ କଲେଜ ଗୋଟେ ବାହାରେ ଭୁବନେଶ୍ୱରରେ ଯାଇ ରହିକି ପାଠ ପଢୁଛି, ସେ ଛୁଟିରେ ଯେତେବେଳେ ଘରକୁ ଆସିଥାଏ ସେତେବେଳେ ସେ ଆଙ୍କ ଘରକୁ ଆସେ ବୁଲିବା ପାଇଁ। ତ ଏଇ ସମୟରେ ମଧ୍ୟ ବୁଲିବା ପାଇଁ ଆସିଛି, ଛୁଟି କଟେଇବା ପାଇଁ ସେ ଗାଁକୁ ଆସିଛି। ଦଶହରା ପରବର୍ତ୍ତୀ ସମୟଟା ଏଇଟା, ଦଶହରା ଛୁଟିରେ ନାଥ ନନା ଗାଁକୁ ଆସିଛି, ଆସିଲା ପରେ ସିଏ ସତୀ ଘରକୁ ଆସିଛି ବୁଲିବା ପାଇଁ, ସେ ତାରି ସହିତ କଥାବାର୍ତ୍ତା ହୁଏ ତା ବୋଉ ସତୀର ବୋଉ। ତେବେ ଦିନେ କଣ ହେଇଛି, ସତୀର ବୋଉ ନାଥ ନନା ସହିତ କଥାବାର୍ତ୍ତା ହଉଥିବାର ସତୀ ଦେଖିଲା, ଏବଂ ଯାଇକି ଲୁଚି କରିକି ଶୁଣୁଛି। କଣ ଶୁଣୁଛି, ଯେ ବୋଉ କହୁଛି ମୋ କଥା ତ ସେ ଶୁଣିଲେ ନାହିଁ, କେତେ କହିଲି ମୁଁ ଟିକେ ତାଙ୍କୁ ବୁଝେଇ କହ ହେଲେ, ଯେ କାହା କଥା କହୁଛି ତା ସ୍ୱାମୀଙ୍କ କଥା, ଯେ ତା ସ୍ୱାମୀ ଯେହେତୁ ବର ଘର ଠିକ କରିଦେଇଛି ସତୀ ପାଇଁ ଏତେ କମ ବୟସରୁ, ତେଣୁ ବୋଉର ମନ ସେଇଥିପାଇଁ ବହୁତ ଦୁଃଖ, ଯେ କହୁଛି ଏତେ କମ ବୟସରୁ ଝିଅଟାକୁ ବାହାଘର କରିଦେବେ, ପୁଣି ଏଇ ବରଟି ଏତେ ଭଲ ନୁହେଁ, ଅଧା ବୟସ୍କ ଅଧିକ ବୟସ, ସେଥିପାଇଁ ବି କହୁଛି ଯେ ନାଥ ତୁ ଟିକେ ବୁଝେଇକି କହ। ନାଥ ନା ଭାରି ମାମଲତକାର କରି କହିଲେ, କାହିଁକି ଶୁଣିବେ ନାହିଁ, ଆମେ କଣ ଅପସନ୍ଦ କଥା କହୁଛୁ। ତାପରେ ନାଥ ନନା କହୁଛୁ, ତାପରେ ନାଥ ନନା କହୁଛନ୍ତି ଭାରି ମାମଲତକାରଙ୍କ ପରି କହିଲ, ଆଉ କହିଲେ ମାନେ ସରି ନାଥ ନନା ନିଜେ ଯେମିତି ଗୋଟେ ଗୋଟେ ନଥାନ୍ତି ମାମଲତକାରିଆ ତାଙ୍କୁ କହିଲେ, ମାନେ ବଡ ବଡ କଥା ଆଗୁଆ ପଡିକି କହିଦିଅନ୍ତି, ନାଥ ନନା ସେଇଭଳିଆ କହୁଛି କାହିଁକି ଶୁଣିବେ ନାହିଁ, ଆମେ କଣ ଅପସନ୍ଦ କଥା କହୁଛୁ। ତେବେ ବୋଉ ନିରାଶ ହେଲା ପରି କହିଲା, ତାଙ୍କ ଜିଦ କଣ ଜାଣିନଥିଲୁ, ଯାହା ବୁଝିଥିବେ ଇନ୍ଦ୍ରଚନ୍ଦ୍ର ହେଲେ ବି ତାଙ୍କୁ ସେଥିରୁ ଡଳେଇ ପାରିବେ ନାହିଁ, ସେଥିରେ ଫେରେ କହୁଛନ୍ତି କଣ ନା ଟିପଣା ପରେ ଭାରି ଭଲ ସୁଝୁଛି। ତେବେ ପୁଣି ନାଥ ବୋଉ କହୁଛି ତାକୁ ଯେ ଟିପଣା, ଆଚ୍ଛା ଜାତକ ଯୋଉ ବାହାଘର ପୂର୍ବରୁ ପୁଅ ଝିଅଙ୍କର ଜାତକ ମାଳ କରାଯାଏ, ତେଣୁ ସେଇଟାକୁ କହୁଛନ୍ତି ଜାତକ ଭଲ ସୁଝିଯାଉଛି, ଏବଂ ସତୀର ସେଇଠି ବାହାଘର ହବ ବୋଲି ବାପା ଡିସାଇଡ କରିସାରିଲେଣି, ତେଣୁ ସେ ଯାହା ଥରେ ଡିସାଇଡ କରିଦେବେ ତାକୁ ଆଉ କେହି ମାନ୍ୟ କରିପାରିବେ ନାହିଁ, ସେ ଯଦି ସତ୍ୟରେ ସେୟା କରନ୍ତି ତେବେ କଣ ହବ। ବୋଉ କହୁଛି ଯଦି ସତ୍ୟରେ ସେ ସେୟା କରନ୍ତି, ସେଠି ସତୀର ବାହାଘର କରେଇ ଦିଅନ୍ତି, ତାହେଲେ କଣ ହବ, ମୁଁ ତ ଜୀବନ ଥାଉ ସତୀକି ସେ ବୁଢ଼ାଟା ସାଙ୍ଗେ ବାହା ଦେଇ ପାରିବି ନାହିଁ। ମା କହୁଛି ବୋଉ କହୁଛି ମୁଁ ତ ବଞ୍ଚିଥିବା କରିଦେ, ମାନେ ଜୀବନ ଥାଉ ସତୀକି ସେ ବୁଢ଼ା ସାଙ୍ଗେ ବାହା ଦେଇ ପାରିବିନି, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ କେବେ ବି ସବୁବେଳେ ଚେଷ୍ଟା କରିବି ବାହାଘରଟି ଭାଙ୍ଗି ଯାଉ, କାରଣ ସେ ବୁଢା ସହିତ ସତୀର ମୁଁ ବାହାଘର କରେଇବାକୁ ଚାହୁଁନି, ଗୋଟେ ଏଡ଼େ ବଡ ବୁଢା ହଉ କି ଗୋଟେ 11-12 ବର୍ଷର ଝିଅଟା। ତ ଏଥର ବୁଝିଲି ବୋଉ କାହିଁକି ସବୁବେଳେ ଏତେ ମନ ବ୍ୟସ୍ତ କରୁଛି, ମୋ ଲାଗି ତ କଣ ସମସ୍ତଙ୍କୁ ଭାବନା ପଡୁଛି, ମୁଁ ଆଉ ତ ବେଶ ନିଶ୍ଚିନ୍ତରେ ଅଛି। ତେବେ ମୁଁ ତ ବିନା ଚିନ୍ତାରେ ଅଛି, ନିଶ୍ଚିନ୍ତରେ ମାନେ ଚିନ୍ତା ଶୂନ୍ୟ ଅଛି, ମତେ କିଛି ଫରକ ପଡୁନି, ସେ ଜାଣିନି ନା ବାହାଘର ବିଷୟରେ ବୋଉଟି, କିନ୍ତୁ ତାର ଭଲ ଭାବରେ ଜାଣିଛି ଝିଅଟି ବାହାଘର ହେଲା ପରେ କିଭଳି ତାର ସବୁକିଛି ବଦଳି ଯାଏ, ତାର ଯୋଉ ବାପ ଘରେ ରହିଲା ବେଳେ ଯୋଉ ହସ ଖେଳ ମଜା ମସ୍ତି ସବୁକିଛି ଦାୟିତ୍ୱରେ ପରିବର୍ତ୍ତନ ହେଇଯାଏ, ସିଏ ନିଜେ ସେତେବେଳେ ବଡ, ଯେତେ ବୟସ କମ ହେଲେ ବି ତାକୁ ବଡ ହେବାକୁ ପଡେ,
সেই লোকমানঙ্কর দায়িত্ব নেবাকু পড়ে। এইসবু কথা তো সত্যি জানিনি, এসবু কথা তো বউ জানিছে নাহিনি, না সে যেহেতু সংসার করিলাণি এত বর্ষ হইলাণি, তেমন সত্যি ভাবুছি কোন বড় লোকে এবারে মোর বাহাগর হব। এইসবু কথা শুনিলা পরে সত্যি বৌদির মন ভীষণ দুঃখ, সেদিন সে ভাঙ্গি পড়ুছে। সঞ্জে লাগি আসুথার অল্প অল্প পুরো সরবলতা অন্নগুণ্ঠ কালবণ মখান উপরে দিগবুড়া কলবৌদ্ধ দিহরে জরি ধড়ি বুনি দেই সূর্য বুড়ি যাচ্ছেন। পুনে দৃশ্য এটি সন্ধ্যে সময়ের দৃশ্য এটি বর্ণনা করেছেন উপন্যাসিক সঞ্জ লাগি আসুথায় অল্প অল্প সঞ্জ আসি যাওছি দূর সরগলগা অনগুন্থ কালবণ মাখান উপরে। অনগুন্থ কালবণ অর্থাৎ তাল গছ, উচ্চা উচ্চা তাল গছ, সেই তাল গছটির লেখক বর্ণনা করছেন। বহুত গুড়ায় তাল গন্থ গুন্থা গুন্থা তাল গছ মানে যে ঘন গুন্থা ঘন গুন্থা, অর্থাৎ ফুলটাকে গুঞ্জিলে কোন তারপর তো তারপর তো আমি গুঞ্জুছে ফুল গুন্থা হচ্ছে সেইভাবে ঘন কোন ঘনর অর্থ বহুত করবে। গোটে নিগঞ্জ গছর যদি ব্যবহার করা যাচ্ছে গছ পাখানে নিগঞ্জ অর্থাৎ মেঞ্চে গুড়ে মাড় মাড় গছ গুড়িক, আউ যদি ঘন অলগা অর্থ হেলা কঠিন তার অর্থ মধ্যে কঠিন আছে। তেমন এইটি যে ঘন গুন্থা তাল বন সরব লঙ্কা ঘন গুন্থা তাল বন মাখান উপরে, আর অর্থ হেলা তাল গছ গুড়িক গুঞ্জুন গুঞ্জুন হয়েকি বহুত গুড়ে গুন্থা হেলা ভাই অছন্তি, এবং আকাশ মানে লম্বা লম্বা মধ্যে সেখানে এতে উচ্চ যে সত্যি যেমিতি চাহিলে লাগুছে আকাশকে ছুঁই যাচ্ছি। মথান উপরে অর্থাৎ সেই তাল গছর সবা উপরি ভাগটা হেলা মথান, মথান উপরে দিগ বুড়া কলা বৌদ্ধ দিহরে জরি ধড়ি বুড়ি দেই, দিগ বুড়া কলা বৌদ্ধ উপরে আকাশ উপরে কলা বৌদ্ধ হেলা কলা বাদল যে মেঘখণ্ড গুড়িক দিগ বুড়া মানে দিগকু বুড়েই দেইছি তবু দিগরে হয়েছি সত্যি যেমিতি তাকে লুচাই দেইছি পুরো চারিআড়ে কলা বাদল ভরপুর হয়েকি রয়েছি। জরি ধরি বুড়ি দেই সূর্য বুড়ি যাচ্ছে, যেমিতি গোটে শাড়ীরে কলা শাড়ীরে জরি তার ধড়ি গুড়িক জরিটা মহিত্র বুড়া হইতো যেমিতি দেখাযায় ঠিক সেমিতি সূর্য যেতেবেলে বুড়ি বুড়ি যাচ্ছে সে যে দিগহারা কলা কলা দেখাযাচ্ছে আকাশ গুড়িক মেঘাচ্ছন্ন মেঘরে বা বাদলরে, আর সূর্য যেটি বুড়ি বুড়ি যাচ্ছে তাঁর যে হালকা হালকা কিরণ গুড়িক বুড়ি গলা বুড়ি যাওয়া সময়ের মধ্যে সূর্যঙ্কর কিরণ পড়ি থাকে টিকি টিকি সে যে কলর গোল্ডেন গোল্ডেন কলর দেখাযায় না, আউ বেড়ে বেড়ে ঈশ্বর কমলা কমলা কলর গোল্ডেন কলর মিশি মাছি ঘর বিরঙ্গ মিশি মাছি দেখাযায় সেই যে জরি কাম ভাই দেখাযাচ্ছে সতেজ যেমন চৌরে পাখরে গোটাই ফুল বাড়িতে যাই দেই তিনটা অন্ধারে যাই তুমি হেই বসলি। তবে ঝিওটি কোন করছি চৌরা পাখরে যাই গোটে ঘিও বড়িটা যে দীপটিয়ে লগেই দেখি জাড়ি দেখি পিণ্ডারে যাই অন্ধারে চুপ হয়ে তুনি হয়ে বসিবা অর্থাৎ চুপ হয়ে বসিলি। খঞ্চা গোটিকর বহুল অন্ধার যেমিতি এক বলিতার ছোট আলুও অতি দূর করিপারু নথিলা, জীবনর মোর সীমাবদ্ধ জ্ঞান সেমিতি এই সীমাহীন ঘটনা ভিতরে গড়ি কুয়াড়ি বুড়ি হরি যাও। খঞ্জা ভিতরে অর্থাৎ সেতেবেলে না বড় বড় যে মাটি ঘর বড় বড় ঘর কাঞ্চ থাকে মাঝে তাকে খঞ্জা ঘর বলে কহে, খঞ্জা খঞ্জা মাত্র দিটা জিনিস যোড়ি হয়ে যাবে খঞ্জা ଆମର ଡଙ୍ଗ ଆଠୁ ଯୋଉ ହାଡ ଭାଙ୍ଗେ ଏଇଟା ଗୋଟେ ଖଞ୍ଜା ହେଲା, ଚୋଡ଼ି ଗୁଡାକ ଯୋଡ଼ି ହେଇ ଏଇଟା ଗୋଟେ ଖଞ୍ଜା। ତ ସେଇଭଳି ଦିଟା ବଖରାକୁ ଯୋଡ଼ିବା ପାଇଁ ଯୋଉ ମଝିରେ ବଡ ବଡ କାନ୍ଥ ଥାଏ ମାଟିରେ ମାଟି ଘରକୁ ଖଞ୍ଜା ଘର ବୋଲି ତାକୁ କୁହାଯାଏ। ମୋର ବଡ ତାର ବଡ ଖଞ୍ଜା ଘର ଅଛି ଗୋଟେ ଦିଟା ରୁମ ଅଛି ବା ତିନିଟା ରୁମ ଅଛି ମଝିରେ ମାଟି କାନ୍ଥ। ଏବେ ତ ମାଟି ଘର ବହୁତ କମ୍ ଦେଖିବା ପାଇଁ ମିଳୁଛି, ଦେଖିଛ କି ନାହିଁ ମୁଁ ଜାଣିନି, ମାଟି ଘର ଦେଖିଛ ଦେଖିଛ ତ ସେ ଯୋଉ ମାଟି ଘର ଗୋଟେ ଗୋଟେ ଜାଗାରେ ଜଣଙ୍କର ଗୋଟିଏ ବଖରା ଥିବ ଖାଲି ମାନେ ପଡିଥିବ ତମର ଛଣ ଛପରେ, ଆଉ ଜଣଙ୍କର ଲମ୍ବା ଲମ୍ବା ହେଇକି ତିନିଟା ଚାରିଟା ବଖରା ରାଉଣ୍ଡ ବି ହେଇଥାଏ ତାର ତାର ମଝି ଅଗଣାଟା ଖାଲି ଚାରିପଟ ଗୁଡା ଛପର ହେଇଥିବ ମଝିରେ ଇଟା ଇଟା ଆଉ ତମର କାଦୁଅର କାହାର ଇଟା କାଦୁଅ କାହାର ପଣି ବାଇଁଶି ଝଟା ମଟା ଦେଇକି ତାପରେ ମାଟି ଲେସିକି କରିଥାନ୍ତି ସେ ମଧ୍ୟ ଗୋଟେ ସେ ଖଞ୍ଜା ଯେମିତି ସେଇଭଳି ଖଞ୍ଜା ଗୋଟି କରିପାରେ ସେ ପୁରା ଘରଟିରେ ବହଳ ଅନ୍ଧାର, ବହଳ ଅନ୍ଧାର ମାନେ ସେତେବେଳେ ଅନ୍ଧାର ରାତି ହେଇଗଲେ କିଛି ଅନ୍ଧାର ଇଲେକ୍ଟ୍ରି ନଥିଲା କିଛି ନଥିଲା, ତେଣୁ କରିକି ସେଥିରେ ଏଇ ଯୋଉ ଛୋଟିଆ ବଳିତାଟି ଲଗାଯାଇଛି ସେଇ ଆଲୁଅଟା ପୁରା ଦୂର ଅନ୍ଧାରକୁ ଦୂର କରିପାରୁନଥିଲା, ଛୋଟିଆ ଦୀପଟିଏ ଜଳୁଛି ପୁରା ଘରଟା କିଟକି ଅନ୍ଧାର, ତ ପୁରାପୁରି ଭାବରେ ସେ ଘର ଅନ୍ଧକାରକୁ ସେ ଯୋଉ ଦୀପଟି କଣ ଦୂର କରିପାରିବ କି କେବେ ଏତିକି ବଡ ଗୋଟେ ରୁମ ଟେ ତମର ଲାଇଟ୍ ପଳେଇଲା ଗୋଟେ ଏଠି ଦୀପଟି ଜଳିଲା ପୁରା ଘରଟିକୁ କଣ ସେ ଆଲୋକିତ କରିପାରିବ?
হালকা হালকা দেখাই দেবো, ঠিক সেই ভাবে তারপর দৃশ্য মিলিয়ে দিলাম। তবে যদি সেই ভঞ্জা ঘরটির গোটে ছোট দীপটিয়ে সেই ভঞ্জা ঘরটির অন্ধারকু আলো করে পরিপূর্ণ করিপারুনথিলা বা দূর করিপারুনথিলা, তবে আর জীবনর সত্যির জীবনরে সীমাবদ্ধ জ্ঞান সেমিতি এক সীমাহীন, তার জ্ঞানটি সীমাবদ্ধ মানে অল্প জ্ঞান, সীমাকু আবদ্ধ করিবা, সীমাহীন হলে সীমাহীন জ্ঞান মানে তার অসীম জ্ঞান হচ্ছে, সীমাবদ্ধ জ্ঞান মানে অল্প জ্ঞান অছি যেটাকু আবদ্ধ, সীমাকু আবদ্ধ জ্ঞানর সীমাকু আবদ্ধ করেছে, ওটা অল্প কিছু জ্ঞান থিবা লোকটি ঝিওটি, তবে তার যে অল্প জ্ঞান এই সীমাহীন ঘটনা ভিতরে, এই যে ঘটনাটি তা পাই বহুত বড়, তার জ্ঞান তা পাখে বহুত ছোট, তেণু সে কুছ মো এই অল্প জ্ঞান ভিতরে অল্প বুদ্ধিরে এই যে বিরাট বড় ঘটনাটি মো আখরে গোটে দ্বন্দ্ব সৃষ্টি করেছি, তা ভিতরে সত্যি যেমিতি হজি যাচ্ছি বুড়ি যাচ্ছি, কোন এই বাহ হেবা স্বামী সাঙ্গরে বা স্ত্রীর সম্বন্ধ কোন কিছু মু জানি না, তবে কুছ বাহাঘর কোন বাপা ঠিক কলেনি বাহা হওয়া পাই, এই বাহা হওয়া শব্দের অর্থ কোন, স্বামী সাঙ্গরে স্ত্রীর সম্বন্ধ কোন সে জানিনি না, বাহাঘর কোন স্বামী আর স্ত্রী গোটে শব্দ কাহিনী যোড়া যায় কাহিনী, তাঙ্কর দিন বাপা মতে মা বাপা মতে জন্ম করেছেন, সে মোর রিলেশন রে বা সম্বন্ধরে বাপা মা ভাই ভুণী মোর সে সম্বন্ধ জানিছি, সাঙ্গ সাথে সম্বন্ধ জানিছি সেতিকি বাট সে জানিছি, মাউসী পিসি মৌসা তোমার পিসা এইসব সম্বন্ধ মামু মোর মাউসী মোর জানিলা, কিন্তু স্বামী যে সম্বন্ধটা কোন সে সেটা জানি নাই, মনে মনে ভাবি হচ্ছে সেসব কোন, খালি সমস্তঙ্কর ব্যস্ত হওয়া দেখি মনটা কাহিনী ভাই লভিগলা পুরো গোটাক শুনছেন, যেমিতি সমস্তঙ্কে ভারি গোটাই ভাবনা কইদেবি, তেমন যেতবে সে প্রথমে প্রথমে বাহাঘর শুনিকি খুশি হইলা যে ধনী ঘর বাহাঘর, সে জানিনথিলা যে বাহা এই ঘরে শাশুঘরকে যাওয়া পড়িব বলে, সে ভাবলা বাহাঘর তো বাহাঘর গোটে পয়সা পত্র মতে মিলিব ঘর দ্বারা সজা হবো মুই মোদি ঘরে রহিবি, কিন্তু সে জানিনথিলা যেতবে দেখুছি বাহাঘর হব বলি চারিআড়ে সোনাটা ফ্যামিলিরে সমস্ত মন দুঃখ, তেমন তাকু মধ্যে টিকে কেমিতি কেমিতি লাগিছি, তা মনটি মধ্যে অত্যন্ত ভারী ভারী লাগিছি, মানে দুঃখিত হয়ে যাই গুটে কিছু গোটে নিজের চিন্তা কলা ভাই লাগুছি, সে চৌরা পাখে এই লাগে যে সঞ্জ দিয়ে আসিথিলি মিঞ্জি মিঞ্জি হয়ে জড়ে সেটা ধপ করে নিভি গেল, তারপরে দেখুছি চৌরা পাখে এই যে ডিপটিয়ে সে জড়াইকি আসিথিলা সঙ্গে সঙ্গে সে নিভি গেল মিঞ্জি মিঞ্জি হয়ে নিভি গেল, বাহার ভিতর দিয়াড়ে এই ক্ষণি অন্ধ করি মু মতে কিয়ে কহিদেব বহু এরিকা কাহিনকি মো পাই এপরি ব্যস্ত হয়েছেন, তবে কৌছি বাহার ভিতর দিয়াড়ে এখানে অন্ধ করিব মানে চারিআড়ে অন্ধার বাহারে বি অন্ধার ভিতরে বি অন্ধার, সদেবি অন্ধারে তোমাকে কিছু দেখা যায় অন্ধ সদৃশ্য নুই আখি বন্ধ করিদেলে যেমনি চারিআড়ে কিটকিট অন্ধার কি দেখা যাওনি ঠিক সেমতি, যেতবে অন্ধার হয়ে যাইব কোটি কিছু লাইট নথিব তো আমি মধ্যে অন্ধ ভাই মানে আমাকে প্রতিদিত হুয়ে যে আমি মধ্যে গোটে গোটে অন্ধ, কারণ তাকে মধ্যে সেমতি লাগুলা অন্ধার মু গোটে এইখানে পুরা পুরি অন্ধ কি মতে কে কহিদেব বউ এরিকা কাহিনী মো পাই এপরে ব্যস্ত হয়েছেন, তেমন সে কুছ কি মতো কহিব কি কোন এই বাহাঘর তবে বউ হরিকা মো পাই কাহিনী ব্যস্ত হচ্ছেন, কাহিনী মনে দুঃখ করছেন বুড়া ঘর ইয়ে বড় সে ঘর বাহাঘর জলদি হচ্ছে এইসব কাহিনী, তাহলে সে বাহাঘরের অর্থ হি জানি না বড় বুড়া হলে কোন এমিতি খারাপ সে জানিনি না, বুড়া বর হলে কোন হব কাহিনী বুড়া বর বাহা হবনি বাহাঘর কোন সে সবু জানি বুঝি কোন বুড়া ঘর কোন এত খারাপ এমনি খারাপ, পুনে নাথ নানা কোন ছাড়বে লোক আমি আর দিন সে বাপাঙ্কু এ সম্বন্ধ ভাগি দেওয়া প্রস্তুত বহুত পাইলে, তবে নাথ নানা তা পর দিন পড়েছি তহি আর দিন অর্থাৎ তা পর দিন হেলা তৃতীয় দিন নাই তহি আর দিন ফার্স্ট দিন গলা আজি কালি পহর দিন তহি আর দিন হ্যাঁ তা পর দিন যোগটা আজি কালি তা পর দিন পহর দিন যোগটা সে তহি আর তবে যাইকি নাথ নানা যাইকি বাপাঙ্কু উঠাউছন্তি বাপা তুমি সম্বন্ধটি ভাঙ্গি দিও বাহাঘর যে প্রস্তাবটি ভাঙ্গি দিও, কহিলে সরি অঙ্কল বলে ডাকুথিব বাপা বলতে তাকে ডাকিবনি কিংবা মৌসা বলে ডাকুথিব নাথ নানার তো সে বাপা নুয়ে না মৌসা বলে ডাকিব আমি ভাঙ্গি দিও, কহিলে বড়টা বুড়া সেথিরে পুনি দোভেই দোভেই মানে ঘরে বাহা হয়ে সারিথিলা হয়তো তার স্ত্রী পড়ে চালি যাইছি নহেলে মরি যাইছি, এই যে সতীকে যে বাহা হব দ্বিতীয় থর পাই সে পটি আকু বাহা হব সেইপাই কুচি দোভেই, দোভেইর অর্থ মানে দ্বিতীয় বিবাহ করেছি সে করুছি সতীকু দ্বিতীয় বিবাহ করুছি, প্রথম স্ত্রীটি তার হয়তো পড়ে চালি যাইছি নহলে মৃত্যু, তেমন কুচি একরে তো বড় বড়টি বুড়া দ্বিতীয়রে সে দোভেই হেলা, এতে সে এ গাঁ জমিদার বড় লোক কিন্তু সত্যি গোড় আঙ্গুলি কি যোগ্য নুয়েছে, তবে সে যে লোকটি হেলা সেই গাঁর জমিদার পয়সা পালা
ବଡ ଲୋକିଆ ଲୋକଟିଏ, କିନ୍ତୁ ହେଲେ କଣ ହେଲା, ସତୀ ଗୋଡ ଆଙ୍ଗୁଳିକୁ ଜଗିଲେ, ସତୀଟି ଦେଖିବାକୁ ଖୁବ ସୁନ୍ଦର ଆଉ କମ ବୟସର ଝିଅଟି, ତେଣୁ କହୁଛି ତାର ଗୋଡ ଆଙ୍ଗୁଳି ବି ମଧ୍ୟ ସେ ସରି ହେବ ନାହିଁ, ଯୋଗ୍ୟ ନୁହଁ। ଏପରି ଅନେକ କଥା, ବାପା ଏମିତି ଏକଜୁଟିଆ ଲୋକ, ଏ ସମ୍ବନ୍ଧ ଭାଙ୍ଗିବାକୁ ରାଜି ହେଲେ ନାହିଁ। ଅଧିକ ନାଥ ନନାଙ୍କ ଉପରେ ଭାରି ଚିଡିଗଲେ। ନାଥ ନନା କଣ ଉଣାଟେ କି ତାଙ୍କୁ କଥା ନ କହିଲେ, ସେ ବି ଭାରି ରାଗି ଯାଇ ସେଠୁ ଚାଲିଗଲେ। ପ୍ରତିଜ୍ଞା କଲେ ବଞ୍ଚିଥିବା ଯାଏ ପୁଣି ଏ ଘର ମାଡ଼ିବେ ନାହିଁ କେବେ। ତେଣୁ ଯେତେବେଳେ ନାଥ ନନା ଆସିକି ବୁଝଉଛନ୍ତି, ବାପା ତ ଏକଜୁଟିଆ ଦିଆ, ବାପା ଯେତେବେଳେ ମନା କରିଦେଲେ ଏବଂ ନାଥ ନନା ଉପରେ ଟିକେ ବିରକ୍ତି ହେଲେ, ନାଥ ନନା ମଧ୍ୟ ସେ ଭାରି ଆହୁରି ମୁନା ମାନେ ସିଏ କଣ କମ କି, ସେ ମଧ୍ୟ ଆହୁରି ରାଗି, ସେ ବି ରାଗିକି ଚିଡେଇ ଚାଲିଗଲା ଏବଂ ମନେ ମନେ କହିଲେ ଆହୁରି ଘର କେବେ ଆସିବି ନାହିଁ। କୋଉ ବିଚାରି ଆଉ କଣ କରିବ, ଦୁଇଙ୍କ ଜିଦ ଦେଖି ସେ ଧୂନି ହୋଇ ରହିଲା, କିନ୍ତୁ ସବୁବେଳେ ଖାଲି କାନ୍ଦିବାକୁ ଲାଗିଲେ। ବୋଉ ଯେତେବେଳେ ଦେଖିଲା ଯେ ନାଥ ନନାଙ୍କୁ ଗୋଟେ ମାନେ ରଖିଥିଲା ମିଡିଏଟର କରିକି ବାପାଙ୍କୁ କଣ ବୁଝେଇଲେ, ଦେଖିଲା ଯେ ସେ ବି ଅସମର୍ଥ, ତେବେ ମନ ବୁଝେଇକି କାନ୍ଦି କାନ୍ଦି ହେଇକି ରହିଲା। ଏମିତି ଗୋଟାଏ ଅଶାନ୍ତି ମନ ଦୁଃଖ ଭିତରେ ବାହାଘର ମୋର ପାପ ଭଳି ଆସିଲା, ମଝିରେ ଜମା ଆଉ 2ଟା ଦିନ ବାକି। ଆମ ଅବସ୍ଥାକୁ ଚାହିଁ ଯାହା ଆୟୋଜନ ହବା କଥା ବାପ ପ୍ରାୟ ସବୁ କରିଥିଲେ, ଖାଲି ଲୋକ ନଥିଲେ କାମ ତୁଲେଇବା। ବାହାଘର କଥା ଠିକ ହେଲା ଦିନ ବହୁତ ବିଛଣା ଛାଡ଼ି ଟିକେ ଉଠୁ ନାହିଁ ସହିତେ, ସେ ଆଉ ପୁଣି କାମ କରିବ, ଖାଲି ନାଥ ନନାଙ୍କ ବୋଉ ବଡ ମା ଥିଲେ ବୋଲି କିଛି ଅସୁବିଧା ହେଲା ନାହିଁ କାମରେ, ନହେଲେ ବୋଝିଲେ କିଛି ହେଇନଥିଲା। ତେବେ ଯାହା ବି ହଉ ବାହାଘର ବାପା ଠିକ କରିଛନ୍ତି, ବାହାଘର ହବ, ସବୁ ଆୟୋଜନ ହେଲା, କିନ୍ତୁ କିନ୍ତୁ କଣ ହେଲା, ବାହାଘର ପାଇଁ ତ ଲୋକ ନାହାନ୍ତି କାମ କରିବା ପାଇଁ ବାଧ୍ୟ, କିନ୍ତୁ ଯାହା ବି ହଉ ନାଥ ନନା ବୋଉ ହେଲେ ତାଙ୍କର ବଡ ବୋଉ ବଡ ମା, ତେଣୁ ବୁଝି ବଡ ମା ଥିଲେ ବୋଲି ସବୁ କାମ ଭଲରେ ଭଲରେ ହେଇଗଲା, ବାହାଘର ହେଇଗଲା, ବାହାଘର କାର୍ଯ୍ୟ ସରିଗଲା। ଏମିତି ଗୋଟାଏ ବଡ ସ୍ୱପ୍ନ ଦେଖି ଉଠିଲା ପରି ମତେ ସବୁ ଜଣା ଯାଉଥାଏ। ସେଦିନ ସକାଳଠୁ ମୁଁ ପ୍ରାୟ ଶୋଇଥିଲି, ଖାଲି ରାତି ସେତେବେଳକୁ ଦ୍ୱିପହର ହବ, ହଠାତ୍ ଭାରି ଗୋଳମାଳ ଆଉ ବାଜା ବାଣ ଶବ୍ଦରେ ଚାହୁଁକିନା ନିଦ ଭାଙ୍ଗିଗଲା। ତ ସେଦିନ କଣ ହେଲା, ସେ ତାର ବାହାଘର ହେଇଗଲା, ସେ ଶୋଇଛି, ରାତି ସେତେବେଳକୁ ଦ୍ୱିପ୍ରହର, ଦ୍ୱିପହର କଣ, ରାତି ଦ୍ୱିପହର ହେଲା ଦ୍ୱିତୀୟ, ରାତିର ଦ୍ୱିତୀୟ ପ୍ରହର, ଯେମିତି ଆମ ଦିନର ଦ୍ୱିତୀୟ ଦ୍ୱିପହର ଯୋଉଟା କହୁଛ, କଣ କୋଉ ଟାଇମଟା, ଖରାବେଳେ ଯୋଉ ଖାଇବା ପଡ଼ିଲ ନା ଦ୍ୱିପହର ଖାଇବା, ଖରାବେଳ ଟାଇମଟା ଠିକ ସେମିତି ରାତି ମଧ୍ୟ ଗୋଟାଏ 2ଟା ବେଳକୁ ରାତିର ଦ୍ୱିପ୍ରହର। ତେବେ ସେଇ ସମୟରେ କଣ ହେଲା, ହଠାତ୍ ଭାରି ଗୋଳମାଳ ଆଉ ବାଜା ବାଣ ଶବ୍ଦରେ ଚାହୁଁଥିଲେ ନିଦ ଭାଙ୍ଗିଗଲା, ଚାରିଆଡେ ଗୋଳମାଳ ଆଉ ବାଜା ବାଣର ଶବ୍ଦ ଶୁଣିଥିଲା, ଏବେ ବି ଭାଙ୍ଗିଗଲା। ପଞ୍ଜା ଅଗଣାରେ ଆମର ଅନେକ ଲୋକଙ୍କ ପାଟି ଶୁଭୁଥାଏ, ମୁଁ ତାରି ଭିତରେ ପୁଣି ଶୋଇପଡ଼ିଲି, ପାଟି ଶୁଭୁଥିଲା ତାଙ୍କର ପଞ୍ଜାରେ ବା ଯୋଉ ଘର ପଞ୍ଜାର ଘରର ଅଗଣାରେ ଲୋକଙ୍କର ପାଟି ଶୁଭୁଥିଲା, ତଥାପି ଝିଅଟି ତାର ଶୋଇପଡ଼ିଲା। ତାପରେ ମତେ କେତେବେଳେ ଉଠେଇ ବେଦିକି ନେଲେ, ମୋର ସେ କଥା ଭଲରେ ବି ମନେ ନାହିଁ, ଶୋଇପଡ଼ିଛି, ପର ଆସିକି ଯୋଉ ପାଟିତୁଣ୍ଡ ଖଞ୍ଜାରେ ମାନେ ବାଜା ବାଣ ରୋଷଣୀ ହେଉଛି, ସେଇଟା ପାଟିତୁଣ୍ଡ ଶୁଣାଯାଉଛି, ଜନରବ ବହଳି ଅଣେଇଲା। ତାପରେ ଆକୁ କେତେବେଳେ ନିଦରୁ ନେଇଦେଉ ବେଦିରେ ବସେଇ ଦେଇଛନ୍ତି, ପାହାଙ୍ଗାରୁ ଭଲ କରି ଅନ୍ଧାର ନ ଛାଡ଼ୁ, ବୌଦ ରାଇଜର ନୂଆ ବୋହୁ ଆସି ସରହ ଅଗଣାରୁ ବାସି ତରଟ ଫୁଲ ତକ ଓଳାଇ ନେଇ, ଓଷାର ଗୋଲାପି ଛୁଞ୍ଚିକିନା ବୁଲାଇ ଦେଇଗଲା ଚାରିଆଡେ। ଏହାର ଅର୍ଥ ହେଲା, ଏଠି ପ୍ରାବନ୍ଧିକ ନାଇଁ, ଏ ତ ପ୍ରାବନ୍ଧିକ ନୁହଁ ଉପନ୍ୟାସିକ, ଏ ପ୍ରବନ୍ଧ ଲେଖନ୍ତି ସେ ହେଉଛନ୍ତି ପ୍ରାବନ୍ଧିକ, କିନ୍ତୁ ଯିଏ ଉପନ୍ୟାସ ଲେଖନ୍ତି ତମେ ତାକୁ ଲେଖକ କହିପାର କିମ୍ବା ଉପନ୍ୟାସିକ ମଧ୍ୟ କହିପାର। ତେଣୁ ଏଠି ଲେଖକ କଣ କହୁଛନ୍ତି, ସୁନ୍ଦର ଭାବରେ ଗୋଟେ ଦୃଶ୍ୟର ବର୍ଣ୍ଣନା କରିଛନ୍ତି, ପାହାନ୍ତାରୁ ଭଲ କରି ଅନ୍ଧାର ନ ଛାଡ଼ୁଣୁ, ବୌଦ୍ଧ ରାଇଜର ନୂଆ ବୋହୁ ଅଛି ସରବ ଅଗଣାରୁ ବାସି ତରାଟ ଫୁଲ ତକ ଓଳାଇ ନେଇ, ଉଷାର ଗୋଲାପି ଛୁଞ୍ଚିକିନା ବୁଲାଇ ଦେଇଗଲା ଚାରିଆଡ଼େ। ଉଷାର ଗୋଲାପି ଉଷା ହେଲା ସକାଳ, ତେବେ ଯେତେବେଳେ ରାତି ପାଇଁ ସକାଳ ହେଲା, ପାହାଣ୍ଟା ହେଲା ଭଲ ଭାବରେ ଅନ୍ଧାର ଛାଡି ନାହିଁ, ଟିକେ ଟିକେ ହାଲକା ହାଲକା ଯୋଉ ଭୋର ଭୋର ସମୟ ହେଇଛି, ନୂଆ ବୋହୁ କଣ ବୌଦ୍ଧ ରାଇଜର ନୂଆ ବୋହୁ, ବୌଦ୍ଧ ରାଇଜର ନୂଆ ବୋହୁ ହେଲା ଆକାଶର ନୂଆ ବୋହୁ ହେଲା, ଆକାଶର ନୂଆ ବୋହୁ ସରଗ ମାନେ ବାସି ତରାଟ ଫୁଲ ତ ଓଳାଏ ନାହିଁ, ଉଷାର ଗୋଲାପି ଛୁଞ୍ଚିକିନା ବୁଲାଇ ଦେଇ ଚାରିଗଲା କୁଆଡ଼େ। ଅର୍ଥାତ୍ ସୂର୍ଯ୍ୟ ଧୀରେ ଧୀରେ ଉଦୟ ହେଉଛନ୍ତି, ନୂଆ କରିକି ଉଷା ମାନେ ସକାଳଟି, ଉଷା ହେଲା ସକାଳ, ଉଷସୀ ହେଲା ରାତି, ସକାଳ ହେଇ ହେଇ ଆସୁଛି, ସେଇଟାକୁ ସେ କହୁଛି ଯେମିତି ସତେ ଯେମିତି ଗୋଟେ ଘରର ନୂଆ ବୋହୁଟିଏ ଭୋର ହେଲା ବେଳକୁ ଚାରିଆଡେ ବାସି ଜିନିଷ ଗୁଡିକ ତୋଳେଇ ଝାଟୁଆ ଓହଳେଇକି ସୂଚୀ କନେ।